ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଦେବନ୍ତ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଏୟାର ସୋ ଦେଖିବା ପାଇଁ ସୂର୍ଯ୍ୟକିରଣ ଦେଖିବା ପାଇଁ ଆସୁଛୁ। ଏଥିରୁ ପ୍ରବଳ ଗୁଡ଼ ଦର୍ଶକମାନଙ୍କରେ ପ୍ରବଳ ଉତ୍ସାହ ଉଦ୍ଦୀପନା। 50,000 ଲୋକ ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି 1,00,000 ଉର୍ଦ୍ଧ୍ୱ ଗ୍ୟାଦରିଂ ହୋଇସାରିଲାଣି। ଦେଖନ୍ତୁ ଲାଇଭ ଭିଜୁଆଲ, ଟ୍ରାଫିକ ଫୁଲ ଜାମ୍, ରୋଡ୍ ପୁରା କଭର। ଯିବାକୁ ବହୁତ ଟାଇମ୍ ଲାଗୁଛି। ଦର୍ଶକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଉତ୍କଣ୍ଠା। ଇଏ ହେଉଛି କୁଆକାଇ ନଈପଠା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ। ମୁଁ ବର୍ତ୍ତମାନ ଆପଣ ଲାଇଭ ଚିତ୍ର ଦେଖାଉଛି। ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖନ୍ତୁ ଅପରେସନ ସୂର୍ଯ୍ୟକିରଣ ଏଇ ଉଡ଼ିଛି। ଷ୍ଟାଡିୟମ ପୁରା ଫୁଲ, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଏଠାରେ ଗ୍ୟାଦର ହୋଇଛନ୍ତି। 1,00,000 ପାଖାପାଖି ପୁଣି ଆସିବ। ଦେଖନ୍ତୁ କ୍ରାଉଡ଼, ସମ୍ପୂର୍ଣ୍ଣ କ୍ରାଉଡ଼ ପଡ଼ିଆରେ ଦର୍ଶକମାନେ ପୁରା ଖଚାଖଚ ଫୁଲ। ନଈର ଉଭୟ ପାର୍ଶ୍ୱରେ ଦର୍ଶକମାନେ ପୁରା ଭରିକି ଅଛନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଲାଇଭ ଚିତ୍ର, ଅପରେସନ ସୂର୍ଯ୍ୟକିରଣ, ଯାହାକି ଭୁବନେଶ୍ୱର ଉପକଣ୍ଠରେ କୁଆଖାଇ ନଦୀ ବନ୍ଧରେ ହେଉଛି। କ୍ରାଉଡ ପୁରା ଫୁଲ, ଯାହା ଅତ୍ୟନ୍ତ ମନୋହର। ୱାଇ ସେପ୍ରେ ଅଛନ୍ତି ବର୍ତ୍ତମାନ, ପକ୍ଷୀ ଭଳିଆ ଦେଖନ୍ତୁ। ବର୍ତ୍ତମାନ ବାପା ଆଉ ମୁଁ ଆସୁଛୁ ଦେଖିବା ପାଇଁ। ଦୃଶ୍ୟ ଅତ୍ୟନ୍ତ ମନୋହର। ଭାରତୀୟ ବାୟୁସେନାର ଜାବାଜ ଆଉ
ଆଉ ଦେଖୁଛୁଟି ଭଲ ଲାଗୁନି ଗାଡି ଖୁଚୁ ଗାଡି ବାପା ମୁଁ ଆସିଛୁ ସୂର୍ଯ୍ୟକିରଣ ଦେଖିବା ପାଇଁ ଏହା ଭୁବନେଶ୍ୱର ଉପକଣ୍ଠ କୁଆଖିଆ ନଦୀ କୂଳରେ ଥିବା ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି ଦର୍ଶକମାନଙ୍କର ପ୍ରବଳ ଉତ୍ସାହ ଆଗ୍ରହ କରତାଳି ଦେଉଛନ୍ତି ଦର୍ଶକମାନେ ହଣ୍ଟର ବିମାନ 1972 ମସିହାରେ ଏହି ହଣ୍ଟର ବିମାନ ଯୁଦ୍ଧରେ ବ୍ୟବହୃତ ହୋଇଥିଲା ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସେହି ବିମାନ ପୁଣି ସବୁ ହେଉଛି ବହୁତ ସୁନ୍ଦର ବହୁତ ମନୋହର ଦୃଶ୍ୟଟି ଆକାଶରେ ଚଢ଼େଇ ପରିକା ଦୃଶ୍ୟଟି ବର୍ତ୍ତମାନ ଭଲସେ ଦେଖା ବି ଯାଉନି ଗୋଟେ କ୍ଷଣ ମଧ୍ୟରେ ସିଏ ଉଡ଼ି ଯାଇଛି ବହୁତ ସୁପରଫାଷ୍ଟ ଦର୍ଶକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଏହି ସବୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ ପୁରା ଲୋକାରଣ୍ୟ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଦୃଶ୍ୟ ସ୍କୁଲ ପିଲା ମଧ୍ୟ ଆସିଅଛନ୍ତି ଚାରୋଟି ଦିଗରେ ଡିଭାଇଡ଼ ହୋଇଯାଇଛି କଡ଼ା ମୁକାବିଲା ଇଣ୍ଡିଆନ୍ ଏୟାରଫୋର୍ସ ଯାହାକି ଭାରତର ଗର୍ବ ଗୌରବ ତାର ବାୟୁସେନାର ବୀରମାନେ ପ୍ରଦର୍ଶନ କରୁଛନ୍ତି କଳାକୃତି ଯାହା ଦେଖିବା ପାଇଁ ଅତ୍ୟନ୍ତ ମନୋହର ଏହା ମଧ୍ୟରୁ ଓଡ଼ିଶାରେ ଜଣେ ଫ୍ଲାଇଂ କ୍ୟାପ୍ଟେନ୍ ଅଛନ୍ତି ଖରାର ବହୁତ ସ୍ପିଡ଼ରେ ଅତିକ୍ରମ କରିଯାଇଛନ୍ତି ଦୁଇଟି ବିମାନ ହଣ୍ଟର ବିମାନ କି ସୋ ୱାଓ ବହୁତ ସୁନ୍ଦର ଭାବେ ଆସୁଛନ୍ତି ବହୁତ ସୁନ୍ଦର ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ ମୋବାଇଲରେ କ୍ୟାପ୍ଚର କରିବା ଅତ୍ୟନ୍ତ କଷ୍ଟକର ହୋଇଯାଉଛି ତାଙ୍କ ସ୍ପିଡ଼ ଅତ୍ୟନ୍ତ ସ୍ପିଡ଼ ଏହାକୁ ମୋବାଇଲରେ କ୍ୟାପ୍ଚର କରିବା ବହୁତ କଷ୍ଟଦାୟକ କଷ୍ଟସାଧ୍ୟ
ବହୁତ ଫାଷ୍ଟ, ଘଣ୍ଟା ପ୍ରତି ପାଖାପାଖି 1000 କିଲୋମିଟର ଉପରୁ ସେ ଯାଉଛନ୍ତି। ପ୍ରତ୍ୟେକ ସିଂ ବନ୍ଦ କରିଛନ୍ତି ଯିବା ପାଇଁ ଭିଡ଼ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ବ୍ଲକ୍ କରାଯାଇଛି। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ରାସ୍ତା ଫାଙ୍କା ହେଲେ ଆମେ ଯିବା। ପାଖାପାଖି 1,00,000 ଲୋକ ହେଇଛନ୍ତି, ସେଥିପାଇଁ ରୋଡ୍ ଜାମ୍ ପରେ ଆଗରେ ଅଛି। ବର୍ତ୍ତମାନ ଷ୍ଟପ୍ କରିଦିଆଯାଇଛି, ଯିବା ଆସିବା ନୋ ଏକ୍ସିଟ୍।